ଆଜି ଥିଲା ଗୋଟେ ଭଉଣୀର ମେହେନ୍ଦି, ତ କାଲି ତାର ବାହାଘର। ତ ସମସ୍ତେ ମଜାମସ୍ତି କରୁଥିଲୁ, ଆଉ ତାର ଗୋଟେ ସାଙ୍ଗ ଆସିଥିଲା, ମେହେନ୍ଦି ଲଗାଉଥିଲା। ସେ ବହୁତ ହି ଫାଷ୍ଟ ଲଗାଉଥିଲା ମେହେନ୍ଦି, ଗୋଟେ ମିନିଟ୍ରେ ମାନେ ଦୁଇ ତିନି ଜଣଙ୍କୁ ଲଗାଇ ଦେଉଥିଲା, ଏତେ ବହୁତ ବଢ଼ିଆ ଲଗାଉଥିଲା। ଆଉ ସମସ୍ତେ ଡ୍ୟାନ୍ସ ବି ମଧ୍ୟ କରୁଥିଲେ ଟିକେ ଟିକେ, ଆଉ ସମସ୍ତେ ସାଇଡ଼୍ରେ ଥିଲେ। ଆଉ ଭଉଣୀର ମୁହଁଟା ଟିକିଏ ଇମୋସନାଲ୍ ହେଇଯାଇଥିଲା, ବହୁତ କାନ୍ଦୁ ବି ଥିଲା ସିଏ। ସିଏ ବି ଲଗାଇଲା ମେହେନ୍ଦି, ତାପରେ ଆମେ ବି ସମସ୍ତେ ମେହେନ୍ଦି ଲଗାଇଲୁ, ସମସ୍ତେ ଲଗାଇଛୁ ମେହେନ୍ଦି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ସମସ୍ତଙ୍କର ହାତ ମୁହଁ ତ ଦେଖାଯିବନି, ସେ ହାତ ହିଁ ଦେଖାଯାଉଛି। ଆଉ ଦୁଇଟା ଛୋଟ ବୁତୁରୁ ଅଛନ୍ତି। ତାପରେ ଆମ ଘରେ ତା'ର ମେକଅପ୍ ପାଇଁ ତା ସାଙ୍ଗକୁ ଡାକିଥିଲା, ତ ତା ସାଙ୍ଗ ଆସିକି ମେକଅପ୍ କରିଦେଉଥିଲା, ଆଉ ବହୁତ ହି ବଢ଼ିଆ ମେକଅପ୍ କରିଥିଲା। ଆପଣମାନଙ୍କୁ ପ୍ଲିଜ୍ କହିବେ କମେଣ୍ଟରେ କେମିତି ଲାଗୁଛି ତା ମେକଅପ୍। ଆଉ ବହୁତ ହି ସିମ୍ପୁଲ ମେକଅପ୍, ଦୁଲ୍ହନ ମେକଅପ୍। ହାଏ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ଆପଣମାନଙ୍କୁ ପୁଣି ଥରେ ମୋର ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ଯେଉଁ ଭଉଣୀର ମେହେନ୍ଦି ଚାଲିଥିଲା, ତ ତା'ର ଆଜି ହେଉଛି ବାହାଘର। ତ ଚାଲନ୍ତୁ ଯିବା ଆଉ ଦେଖିବା। ଆସିକି ଆମେ ପହଞ୍ଚିଗଲୁ, ଏଇଟା ହେଉଛି ମୋ ଦୋକାନ ପାଖାପାଖି ହିଁ ପାର୍ଟି ଦିଆଯାଉଥିଲା। ତ ଆମେ ଏଣ୍ଟ୍ରି କଲୁ ଭିତରକୁ, ଆଉ ବହୁତ ବଢ଼ିଆ ମାନେ ସଜାସଜି ବି ବହୁତ ବଢ଼ିଆ ହେଇଥିଲା। ଆଉ ୟାକୁ ତ ଆପଣମାନେ ଚିହ୍ନିଥିବେ, ଇଏ ଗୋଟେ ବହୁତ ହି ବଢ଼ିଆ ମାନେ ଆମର ସାଙ୍ଗ, ଇଏ ସମସ୍ତଙ୍କ ପାଇଁ ଅପେକ୍ଷା କରିଥିଲା। ଆଉ ତା'ପରେ ଆସିକି ଆମେ ଫାଇନାଲି ପହଞ୍ଚିଗଲୁ। ତା'ପରେ କ'ଣ ଖାଇବା ପିଇବା ତ ଷ୍ଟାର୍ଟ ହେଇଗଲା, ଭଉଣୀ ପାଖକୁ ଗଲୁ। ତା'ପରେ ଆମେ ଆସିଗଲୁ ଏ ଦିଦିଙ୍କୁ ବି ତ ଆପଣମାନେ ଜାଣିଥିବେ, ଆସିଗଲୁ ଗୁପଚୁପ୍ ଆଉ ପାମ୍ପଡ଼ି ଚାଟ୍ ଖାଇବା ପାଇଁ। ତା'ପରେ ପରେ ମୋର ଫେଭରେଟ୍ ହେଉଛି ସୁଇଟ୍ କର୍ନ, ଚାଓମିନ୍, ଏସବୁ ଅଳ୍ପ ଅଳ୍ପ ଖାଇବା କଥା ସେ। ତା'ପରେ ଆମେ ଆସିଗଲୁ ମେନ୍ କୋର୍ସ ପାଇଁ, କାହିଁକି ନା ଏଇଟା ମନ୍ଦିରରେ ଦିଆଯାଉଥିଲା ପାର୍ଟି, ତ ବିନା ପିଆଜ ରସୁଣର ହିଁ। ଆଉ ବହୁତ ହି ବଢ଼ିଆ ହେଇଥିଲା, ସବୁ ଆଇଟମ୍ ବହୁତ ହି ବଢ଼ିଆ ହେଇଥିଲା। ଆପଣମାନେ ଆଗକୁ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋର ଚ୍ୟାନେଲ୍ରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଆଉ ସେୟାର୍ କରନ୍ତୁ। ଆଉ ଭିଡ଼ିଓକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭାଇମାନେ ବି ସମସ୍ତେ ମିଶିକି ଖାଉଥିଲେ, ତ ମୋ ମନ ବୁଝିଲାନି, ତ ମୋ ଭାଇମାନଙ୍କ ପାଖକୁ ବି ଟିକେ ପଳେଇ ଆସିଲି ଆଉ ସେମାନଙ୍କୁ ମଧ୍ୟ ଟିକେ ଭିଡ଼ିଓ ବନେଇଦେଲି। ଆଉ ସେମାନେ ବି କହୁଛନ୍ତି ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ ଏବଂ ସେୟାର୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। କିଛି ସମୟ ପରେ ବାରାତି ଆସିଗଲା, ତ ଆମର ଛୋଟ ଛୁଆ ସେ ପୁରା ଡ୍ୟାନ୍ସ କରିବାରେ ପୁରା ବିଜି। ସମସ୍ତଙ୍କର ତ ମନ ହୁଏ ନା ବାରାତି ଆସିଲା ମାନେ ଯେଉଁ ମ୍ୟୁଜିକ୍ ଥାଏ, ଯେଉଁ ସାଉଣ୍ଡ ଥାଏ, ସେ ସାଉଣ୍ଡରେ ହିଁ ସମସ୍ତଙ୍କର ମନ ଥାଏ ନାଚିବା ପାଇଁ। ତ ଯେତେବେଳେ ଆସିଲା ତ ସମସ୍ତଙ୍କର ପାଦ ଟିକେ ହଲି ଯାଉଥାଏ, ଆଉ ସମସ୍ତେ ଡ୍ୟାନ୍ସ କରିବାରେ ପୁରା ବିଜି ଥାଆନ୍ତି।
ଏପଟେ ପୂଜା ପୁରା ରେଡ଼ି ହେଇସାରିଥିଲା ଜିଜୁ ଏବେ ନା ତ ଆମ ଜିଜୁମାନେ ମଧ୍ୟ ବହୁତ ବ୍ୟସ୍ତ ଥିଲେ ଖାଇବାରେ ଆଉ ଯେତେବେଳେ ମୁଁ ଭିଡ଼ିଓ ବନାଉଥିଲି ତ ସେମାନେ ଖାଲି ମାନେ ଏପଟ ସେପଟ ହେଉଥିଲେ କି କାଳେ ତାଙ୍କର ଖାଇବାରେ ନଜର ଲାଗିଯିବ ସେଥିରୁ ପୂଜା ବି ଗୋଟେ ଚାନ୍ସ ମାରିସାରିଲା ତାପରେ ଏପଟେ ଆସିଗଲେ ଆମର ବଡ଼ମା ଯେଉଁଟାକି ବରର ବଡ଼ମା ହେବେ ତ ସିଏ ଆସିକି ଅଳତା ଲଗାଇବା ଗୋଟେ ବିଧି ଥାଏ ତ ସେଇଟା ସିଏ ଲଗାଉଥିଲେ ଆଉ ସମସ୍ତେ ବନ୍ଦାପନ ମଧ୍ୟ କଲେ ତାପରେ ଏପଟେ ଆସିଗଲା ପୂଜା ମାନେ କ୍ଷୀରି ଆଉ ମିଠା ନେଇକି ସେ ଜବରଦସ୍ତି ପୁରା ତା'ର ଖାଇବାକୁ ମାନେ ଖୁଆଉଥିଲା ତ ଗୋଟେ ଚାନ୍ସ ଥାଏ ନା ଗୋଟେ ଦିନ ତ ସେମାନେ ଚାନ୍ସ କାହିଁକି ହାତ ଛଡ଼ା କରିବେ ବହୁତ ଏନ୍ଜୟ ମଧ୍ୟ କରିଥିଲେ ଶାଳୀ ହେବେ ନା ସେଥିପାଇଁ ବହୁତ ଏନ୍ଜୟ କରୁଥିଲେ ଭଉଣୀ ମଧ୍ୟ ଆସିଗଲା ଏବେ ତ ବାହାଘରର ସବୁ ନୀତି ନିୟମ ଏବେ ଷ୍ଟାର୍ଟ ହେଲା ପୂଜାପାଠ ଷ୍ଟାର୍ଟ ହେବ ସବୁକିଛି ତ ଏଥିରେ ଏନ୍ଜୟ କରିବେ ଆପଣମାନେ ଦେଖୁଥାନ୍ତୁ
ଥିଲା ଏବେ ଆସିଗଲା ବିଦାୟ ଟାଇମ୍। ପ୍ରାୟ ସକାଳ 4ଟା ହୋଇଗଲାଣି, ତ 4ଟା ମାନେ 3ଟା ବେଳେ ବାହାଘର ସରିଲା, ତ ବିଦାୟ ଟାଇମ୍ ହୋଇଗଲା। ତ ତା ସାଙ୍ଗମାନେ ସବୁ ପାଖରେ ଥିଲେ, ଆଉ ମୁଁ ମଧ୍ୟ ଥିଲି, ମୁଁ ବି ଶୋଇନଥିଲି, ମୁଁ ବି ରାତି ସାରା ଥିଲି। ତ ସେ ବହୁତ କାନ୍ଦୁଥିଲା, ତାକୁ ଦେଖିକି ମଧ୍ୟ ସମସ୍ତେ ବହୁତ କାନ୍ଦୁଥିଲେ। ତ ଯେଉଁ ଗୋଟେ ଝିଅ ବିଦାୟ ହେଲା ମାନେ ତ ସମସ୍ତଙ୍କର ମନ ଟିକେ ଦୁଃଖ ହୋଇଯାଏ ନା, ତ ସେମିତି ଟାଇପ୍ର ସମସ୍ତଙ୍କର ମନ ଟିକେ ଦୁଃଖ ହୋଇଗଲା। ତ ଏବେ ବାହାରିଲେ ସମସ୍ତେ ତାକୁ ଛାଡ଼ିବା ପାଇଁ, ଫାଇନାଲି ଗାଡ଼ି ବି ମଧ୍ୟ ଆସିସାରିଥିଲା। ତ ବାସ୍ ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ କେମିତି କ'ଣ ଲାଗିଲା ମୋ ଭିଡ଼ିଓକୁ, ଭିଡ଼ିଓ ଦେଖିକି ଆପଣମାନଙ୍କୁ। ରହୁଛି ଫ୍ରେଣ୍ଡସ୍, ବାଏ। ପୁଣି ଆପଣମାନଙ୍କ ପାଖକୁ ନୂଆ ଭିଡ଼ିଓ ନେଇକି ଆସିବି, ସେତିକି ପର୍ଯ୍ୟନ୍ତ ରହୁଛି।